କୁଆଡ଼େ ଦେଖ ନା ପୁଅ। ଆମେ କଣ ଏତେ ଖରାପ? ତୋ ଭଳି ମଦ ବସ ନାଚିବୁ। ପାଟି ଚୁପ କର। ପାଟି କର ତ ଗୋଟେ ଖରାପ ଲାଗୁନି। ବଡ଼ ବୟସ ଏଇ ବାହାରକୁ ଆସିଛ ପୁଣି ମଦ ପିଇଛ। ଆରେ ସେଇଟା ହଉଛି ଆମ ବଡ଼ ବଡ଼ ମାନଙ୍କର ଷ୍ଟାଇଲ ଫ୍ୟାସନ ଯାହା ଭାବିବା। ଆସୁନା ଡାର୍ଲିଂ ଆସ। ଆସୁନା ଡାର୍ଲିଂ। ହୁସିଆର ବାବୁ, ତୋ ବଡ଼ ବଡ଼ ଷ୍ଟାଇଲ ତୁମ ସହରରେ ଚଳିବ, ହେଲେ ଏଠି ନୁହଁ। ଯଦି ନିଜର ଭଲ ଚାହଁ ତାହେଲେ ମଦ ଅନୁସାରେ ଓହରି ଆସ। କାରଣ ମୁଁ ସେ ମଦ ନା ପା ସେ ମଦ ଅପେକ୍ଷା ମଦୁଆକୁ ବେଶୀ ଘୃଣା କରେ। ସେ ଯଦି ଜାଣିବ ମଦ ପିଇ ତାକୁ ବାହା ହେବାକୁ ଆସିଛ, ସେ ସାରା ଜୀବନ କୁଆଡ଼େ ହିଁ ରହିଯିବ ପଛେ ତମକୁ କେବେ ବାହା ହବନି। ସେଇଟା ଯଦି ହୁଅନ୍ତା ନା ବହୁତ ବଢିଆ ହୁଅନ୍ତା। ବିଶ୍ୱାସ କର, ତମକୁ ଦେଖିଲା ପରେ ମତେ ଲାଗୁଛି ତମ ଅପାଙ୍କ ଅପେକ୍ଷା ତମେ ବହୁତ ସୁନ୍ଦରୀ ହେଇଛ। କଣ ହେଇଛ ମୋ? ଆରେ ମୋ ଲାଇଫରେ ଅନେକ ଝିଅ ଅଛନ୍ତି, ହେଲେ ତମ ପରି ଝିଅକୁ ମୁଁ ଥରେ ବି ଟେଷ୍ଟ କରିନି। କହିବ ଯଦି ତମ ଅପାକୁ ଛାଡ଼ି ଏଇଠି ତୁମକୁ ବାହା ହେଇ ପଡ଼ିବି। ତମ ଓଠ ଗୋଲାପୀ, ତମ ଗାଲ ଗୋଲାପୀ, ଆଉ ତମ